ହୀରାକୁଦ ଜଳଭଣ୍ଡାରରେ ଦେଖିବାକୁ ମିଳିଛି ଗୋଟିଏ ବିଶାଳକାୟ ମାଛ। ଏହି ମାଛ ଯେତିକି ରହସ୍ୟ ଭରି ଦେଇଛି ସେତିକି ଭୟ ମଧ୍ୟ ସୃଷ୍ଟି କରିଛି ମତ୍ସ୍ୟଜୀବୀମାନଙ୍କ ମନରେ। ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା କି ଏହି ବିଶାଳକାୟ ମାଛଟି କେଉଁଠୁ ଆସିଲା। କିନ୍ତୁ ପ୍ରଥମେ ଆସନ୍ତୁ ଜାଣିବା ହୀରାକୁଦ ଡ୍ୟାମ୍ ବିଷୟରେ କିଛି। ହୀରାକୁଦ ଡ୍ୟାମ୍ ହେଉଛି ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା। ଭବ୍ୟ ମହାନଦୀ ଉପରେ ବନାଯାଇଛି ଏହି ଡ୍ୟାମ୍। 1948 ମସିହାରେ ଏହି କାମର ଆରମ୍ଭ ହୋଇ 1957 ମସିହାରେ ଶେଷ ହୋଇଥିଲା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ଡ୍ୟାମ୍ର ଉଦ୍ଘାଟନ କରିଥିଲେ। 25 କିଲୋମିଟର ବିଶିଷ୍ଟ ଏହି ଡ୍ୟାମ୍ ହେଉଛି ପୃଥିବୀର ଦୀର୍ଘତମ ନଦୀବନ୍ଧ ମଧ୍ୟରୁ ଅନ୍ୟତମ। ଏହି ଡ୍ୟାମ୍କୁ ଉଭୟ ଜଳସେଚନ ଏବଂ ବିଦ୍ୟୁତ୍ ଉତ୍ପାଦନରେ ବ୍ୟବହାର କରାଯାଇଥାଏ। ସେହି ସମୟରେ ଏହି ଡ୍ୟାମ୍କୁ ବନେଇବାରେ ପାଖାପାଖି 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ଏଥିରେ 64ଟି ସୁଇସ୍ ଗେଟ୍ ରହିଅଛି। 200 ଫୁଟ ଉଚ୍ଚତା ବିଶିଷ୍ଟ ଏହି ବନ୍ଧରେ 600 କୋଟି କ୍ୟୁବିମିଟର ଏକ ବିଶାଳ ଜଳଭଣ୍ଡାର ରହିଛି। ତେବେ ଏହି ଜଳଭଣ୍ଡାର ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଗୋଟିଏ ବିଶାଳକାୟ ମାଛ ପାଇଁ। କାରଣ ଏଥିରେ ଗୋଟିଏ ବିଶାଳକାୟ ମାଛ ଏବଂ ଅସାଧାରଣ ମାଛକୁ ଦେଖିବାକୁ ମିଳିଛି। ହୀରାକୁଦ ଡ୍ୟାମ୍ରେ ଆଗରୁ ଏତେ ବିଶାଳକାୟ ମାଛକୁ କେହି ବି ଦେଖିନଥିଲେ। ଶୁଣିବାକୁ ମିଳିଛି କି ଏହି ମାଛ ପ୍ରାୟତଃ ପାଖାପାଖି 10 କ୍ୱିଣ୍ଟାଲରୁ ଉର୍ଦ୍ଧ ହୋଇପାରେ। ଯେଉଁ ହୀରାକୁଦ କେବଳ ବନ୍ୟା ସମୟରେ ହିଁ ଚର୍ଚ୍ଚାକୁ ଆସିଥାଏ, ତେବେ ବର୍ତ୍ତମାନ ମାଛ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମାଛକୁ ଧରାଯାଇ ନାହିଁ। ଏହି ମାଛକୁ ଦେଖିବା ପାଇଁ ସେଠାକାର ସ୍ଥାନୀୟ ବାସିନ୍ଦାମାନଙ୍କ ମଧ୍ୟରେ ଉତ୍ସାହ ଭରିଯାଇଛି। ହେଲେ ଅନ୍ୟପଟେ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ଭୟ। କିଛି ଲୋକଙ୍କ ପ୍ରତିକ୍ରିୟାରୁ ଜଣାପଡ଼ିଛି କି ଏହି ମାଛ ଛତିଶଗଡ଼ରୁ ପଳାଇ ଆସିଥାଇପାରେ। ବର୍ତ୍ତମାନ ମହାନଦୀକୁ ଛତିଶଗଡ଼ର ବନ୍ୟାଜଳ ପ୍ରପଶିବାରେ ଲାଗିଛି ଏବଂ ଏହି ବନ୍ୟାଜଳରେ ହିଁ ଏହି ବିଶାଳକାୟ ମାଛ ପଳାଇ ଆସିଥାଇପାରେ, ଏଭଳି କିଛି ଅନୁମାନ କରାଯାଉଅଛି। ଏପରି ବିଶାଳକାୟ ମାଛ ସାଧାରଣତଃ ସମୁଦ୍ର ମଧ୍ୟରେ ହିଁ ରହିଥାନ୍ତି, କିନ୍ତୁ ଏହା ନଦୀ ଜଳକୁ କିପରି ଆସିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯାହା ବି ହେଉ, ଏତେ ବଡ଼ ମାଛ ଆଜି ପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାରରେ ଦେଖାଯାଇନଥିଲା। ତେବେ ଏହି ମାଛଟି କେଉଁଠୁ ଆସିଲା ଏବଂ କେଉଁ ପ୍ରଜାତିର ତାହା ମତ୍ସ୍ୟଜୀବୀଙ୍କର ଯାଞ୍ଚ ପରେ ହିଁ ଜଣାପଡ଼ିବ। ତେବେ ଏହିପରି କିଛି ଭିଡ଼ିଓ ଆଗକୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଧନ୍ୟବାଦ।